ମୁଁ କ'ଣ କରିବି? ଖାଲି ଟାଇମ୍ ଲସ୍। ଦିନ ସାରା ଗାଡ଼ି ଧରି ଗିରି ଗିରି ହେଇ ବୁଲୁଛି। ନା, ମୁଁ ପାଠ ପଢ଼ିମି, ବହୁତ ସାରା ପାଠ ପଢ଼ିମି। ଯେମିତି ହୁଏ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଟେ କରିବି। ତାପରେ ମୁଁ କ'ଣ ଝିଅ ଖୋଜୁଛି? ଝିଅ ତ ମୋତେ ଖୋଜିବେ ଆଉ। ଆମ ଘର ଆଗରେ ପୁରା ଲାଇନ୍ ଦେଇଦେବେ ଆଉ। ତା ଭିତରୁ ଗୋଟେ ସୁନ୍ଦର ସୁସ୍କିଲ ଝିଅକୁ ପସନ୍ଦ କରିମି ଆଉ। ଥରେ ଖାଲି ମୋ ବାହାଘର ହେଲା ପରେ ହେଲୋ ଗାଇଜ୍, ହାଏ ଗାଇଜ୍, ତ ଡେଲି ଗୋଟେ ଗୋଟେ ଭିଡ଼ିଓ କରିମି ଆଉ। ସବୁ ୟୁଟ୍ୟୁବ୍ର ପୋଷ୍ଟ କରିମି ଆଉ। ରୂପା ପିଣ୍ଟୁ କି ଭିଡ଼ିଓ କରୁଛନ୍ତି? ମୋ ଭିଡ଼ିଓ ତ ଲୋକ ଦେଖିବେ ଆଉ। ପୁରା ଭାଇରାଲ ହେଇଯିବି ଆଉ। ଲାଇକ୍ କମେଣ୍ଟ ସେୟାର ଲୋକ ଗଣାଗଣି କରିବେ ଆଉ।